ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଏବେ ହେଇଛି 5:30, ଯେମିତିକି ମୋର ମର୍ଣ୍ଣିଂ ୱାକ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 5:30 to 6:30 ଘଣ୍ଟାଟେ ମର୍ଣ୍ଣିଂ ୱାକ୍ ହେବ। ଆଜି ଗୋଟେ ଦିନ ଭଲ, ଆଜି ମୋ ଅଫିସ୍ ଛୁଟି, ଆଉ ବୁଧବାର ବି ଅଛି, କିନ୍ତୁ ଆଜି କିଛି ନନ୍ଭେଜ୍ ହେବ ନାହିଁ। ଆଜି ମୁଁ ପ୍ଲାନ୍ କରିଛି, ଆଜି ପୁରା ଛୁଟି ଦିନଟା ମୁଁ ଝିଅକୁ ଦେବି, ଝିଅ ସହିତ ଖେଳିବି, ତାକୁ ବୁଲେଇବି। ସବୁବେଳେ ରୋଷେଇବାସ କଲେ ଟାଇମ୍ ତାକୁ ଦେଇ ହେଉନି, ତ ଆଜି ଗୋଟେ ଦିନ ତା ପାଇଁ ଡେଡିକେଟେଡ଼। ଏବେ ମର୍ଣ୍ଣିଂ ୱାକ୍ କରିସାରିଲା ପରେ ତାକୁ ଯିବି, ଉଠେଇବି, ତାକୁ ଟିକେ ପାର୍କ ନେବା, ଖେଳିବ, ସାଇକେଲ ଚଲେଇବ, ତା'ର ନୂଆ ସାଇକେଲ କିଣା ହେଇଛି, ସେଇଟା ଚଲେଇବ ସିଏ, ଦେଖିବା। ଏବେ ଚାଲନ୍ତୁ ମର୍ଣ୍ଣିଂ ୱାକ୍, ଆଜି ଗୋଟେ ନୂଆ ରୁଟ୍ରେ ମୁଁ ଯାଉଛି ମର୍ଣ୍ଣିଂ ୱାକ୍, ଆପଣଙ୍କୁ ଦେଖେଇବି। ସବୁବେଳେ ଗୋଟେ ରୁଟ୍ରେ ଗଲାବେଳକୁ ବି ବୋର୍ ଲାଗୁଛି, ଚାଲନ୍ତୁ। ଏମିତି ହସ୍ପିଟାଲ ଆପଣମାନେ ଦେଖିନଥିବେ, ENT ହସ୍ପିଟାଲ ଦେଖିଥିବେ, କିନ୍ତୁ ହେଉଛି ହେଡ଼୍ ନେକ୍ ହସ୍ପିଟାଲ, ମାନେ ମୁଣ୍ଡ ବେକ ହସ୍ପିଟାଲ। ଆସିଗଲା ଆମର ଉତ୍କଳ ହସ୍ପିଟାଲ, ଦେଖିପାରୁଥିବେ ହେଉଛି ହସ୍ପିଟାଲ, ଉତ୍କଳ ହସ୍ପିଟାଲ। ସେଇ ରୁଟ୍ରେ ମୁଁ ଯାଉଛି ଏବେ, ବହୁତ ବଢ଼ିଆ ହସ୍ପିଟାଲ, ମାନେ ବିଲ୍ଡିଂରୁ କହୁଛି, ଭିତରେ ତ କ'ଣ ହୁଏ ମୁଁ ଜାଣିନି, ବିଲ୍ଡିଂ ବହୁତ ଭଲ ବିଲ୍ଡିଂ ଅଛି। ହେଉଛି ଜଙ୍ଗଲ ସଫାରୀ, ମର୍ଣ୍ଣିଂ ୱାକ୍ ପାଇଁ ବହୁତ ବଢ଼ିଆ ଜାଗା ଏଇଟା। ଆପଣଙ୍କର ଏପଟେ ରହିଲା ଉତ୍କଳ ହସ୍ପିଟାଲ, ବାଁ ପଟେ ଉତ୍କଳ ହସ୍ପିଟାଲ, ଡାହାଣ ପଟେ ଜଙ୍ଗଲ ସଫାରୀ। ଅଲ୍ଟିମେଟ୍ ସିନେରୀ, ତ ଏପଟ ସାଇଡ଼ର ଅଧା ଲୋକ ପ୍ରାୟ ଏଇ ରୋଡ଼କୁ ଆସନ୍ତି ଚାଲିବାକୁ, କାରଣ ଏଇ ରୋଡ଼ରେ ଗାଡ଼ି ମଟର ବେଶୀ ଯାଏନି, ବହୁତ ଚଉଡ଼ା ରୋଡ଼, ଆଉ ବହୁତ ଜଣ ବି ୱାକ୍ କରନ୍ତି ଏଠି, ସେଇଲାଗି ଏପଟେ ଅଧା ଲୋକ ଏପଟକୁ ପଳେଇ ଆସନ୍ତି। ହଁ, ସେଠି ଆଗରେ ପିଲାମାନେ ସ୍କେଟିଂ କରୁଛନ୍ତି, ସବୁ ଛୋଟ ଛୋଟ ଛୁଆ, ବହୁତ ବଢ଼ିଆ ଜାଗାଟା, ବଢ଼ିଆ ସ୍କେଟିଂ ଚାଲିଛି। ହଉ ଚାଲନ୍ତୁ ଦେଖିବା, ସ୍କେଟିଂ ଟିକେ ଦେଖେଇବି ଆପଣଙ୍କୁ, ସେପଟେ ତ ଯିବି, ସ୍କେଟିଂ ଟିକେ ଦେଖେଇଦେବା। ଏବେ ବୁଧ ପାର୍କ ଭିତରେ ପଶିକି 2 ରାଉଣ୍ଡ ମାରିଦେଇକି ଆରପଟ ଗେଟ୍ରୁ ଘରକୁ ପଳେଇବି। ଆଉ ମର୍ଣ୍ଣିଂ ୱାକ୍ ସରିଗଲାଣି, ଘର ପାଖାପାଖି ହେଇଗଲାଣି, ଆଜି ଟିକେ ଅଧିକ ଚାଲିଦେଇଛି। ସାରାକ୍ଷୀ, ସାରାକ୍ଷୀ ଉଠ, 7:00 ହେଇଗଲା, ଉଠ ଏବେ, ଉଠି କ'ଣ କରିବ, କ'ଣ କହିଛ, ଗୁଡ଼୍ ମର୍ଣ୍ଣିଂ କହିଛ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଉ ଶୋଇବ? ନାଇଁ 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 ନାଇଁ, 7:00 ହେଇଗଲାଣି, ଉଠ, ଖାଇକି ବା ଯିବା, ସାଇକେଲ ଚଲେଇବା, ହଁ ସାଇକେଲ ଚଲେଇବ, ପାର୍କ ଯିବ, ସବୁ ଇଏସ୍ ତାହେଲେ ଶୋଉଛ କ'ଣ ପାଇଁ, ଉଠ, ଗେଟ୍ ଅପ୍, ଗେଟ୍ ଅପ୍, ଦେ ଜଲ୍ଦି ଜଲ୍ଦି ବ୍ରଶ୍ କରିଦିଅ, ବ୍ରଶ୍ କଲା ପରେ ଆମେ ସାଇକେଲ ଚଲେଇବା ନା। ଏଠି ହବ, ଚାଲ ଯିବା ତଳକୁ, ଯିବା ଚଲେଇବ, ଚାଲ ତଳକୁ ଯିବା। ଆସ ତଳୁ ଗନା, ନି ଉପରୁ ଗନା, ଆସ ପେଡ଼ଲ ମାର, ଆସ ଜୋର ମାର, ଦେଖ ଏଠିକି, ଦେଖ ଏଠିକି, ଦେଖିଲ ଏଇଠି, ଦେଖେ ଆଗକୁ ଗନା, ଆଗକୁ ଗନା, ଆଗକୁ ଗନା, ଆଗକୁ ଗନା,
ହେଇଗଲା ଗୋଟେ ରାଉଣ୍ଡ ହେଇଗଲା। ଏବେ କୋଉଠିକି ଯିବା? ଭିତରକୁ ଚାଲ। ମୋତେ ସାଇକେଲ ଜଲ୍ଦି ରଖିଦେ, ଆମେ ଯିବା ପରେ ପାର୍କ ଯିବା ଜଲ୍ଦି। ଯେ ଆଜି ଫାଙ୍କା ଅଛି ତୋ ମନ ଇଚ୍ଛା ଖେଳ। ଚାଲ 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 ଦୌଡ଼ିକି ଚାଲ, ଦୌଡ଼ିକି ଚାଲ, ଦୌଡ଼। ଏଇଟା ଖେଳିବନି? ଯାଉନ ଯାଅ। ସେପଟେ ଯାଇପାରିବୁନି? ଯାଇପାରିବୁ? ହଁ, ଧରି ଧରି ଚାଲ, ଧରି ଧରି ଚାଲ। ମାମା ଟୋଟୋଇସ୍ ଟୋଟୋଇସ୍ ପୋଳିଲା, ଟୋଟୋଇସ୍ ପୋଳିଲା, ଦେଖିଲୁ? ଆମକୁ ଦେଖିକି ପଳେଇଲା, ତମେ ଚିଲେଇ ଦେଲ, ଟୋଟୋଇସ୍ ପଳେଇଲା। ହଉ ଚାଲ ଆଗକୁ ଯିବା, ଦେଖି ଆଉ ଟୋଟୋଇସ୍ ଥିବ। ଚାଲ ହେଇଗଲା। ଏବେ ଘରକୁ ଯିବା? ଘଣ୍ଟାଟେ ହେଇଗଲାଣି ଖେଳୁଛ ବୁଲୁଛ, ବହୁତ ଖରା ହେଲାଣି, ଝାଳ ହେଇସାରିଲାଣି ପୁରା। ଚାଲ ଘରକୁ ଯିବା। ପୁରା ଟାୟାର୍ଡ ଅଛି ନାଇକି? କ'ଣ ଖାଉଛ? ପଙ୍କା ପପକର୍ଣ୍ଣ ଏଇଟା ଜମିଲ ଆଉ। ଚାଲ ଚାଲ ଚାଲ। ଆଉ ଆମ ଦି ଜଣଙ୍କର ଭିଡିଓ ଆଜି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଦୁଇ ତିନିଟା ଲାଇକ୍ ବାଡ଼େଇ ଦେଇଯିବେ, ଆଉ ବାଏ କରିଦିଅ। ନେକ୍ସଟ ଟାଇମ୍ ଆଉ ଗୋଟେ ବ୍ଲଗ୍ ନେଇକି ଆସିବୁ ଆମେ ଦି ଜଣ ବାପା ଝିଅ। ଟାଟା।